ସରିନି ନା ଆଜି ସରିବନି ଆଜି ଖାଇପାରିବନି ସାଙ୍ଗ ଆଜି ଖାଇପାରିବନି ପ୍ଲେଟ୍ରୁ ଖାଲି ହେଇପାରିନି ଭାଇ ଦେଖ ଯେତିକି ଆଣିଥିଲି ସେତିକି ଶେଷ କିଛି ନାହିଁ ଆଉ ଖାଲି ଆଳୁ ଗୁରା ପଡ଼ିଛି ଆଉ ଆଳୁ ତ ମୁଁ ଖାଏନି ସାଙ୍ଗ ଏମିତି ଦେଖନ୍ତୁ ଭାଇ ଦେଖନ୍ତୁ ଆଜି ମୋ ସାଙ୍ଗର ମୋର ଚ୍ୟାଲେଞ୍ଜ ଲାଗିଛି କାହା ପ୍ଲେଟ୍ରୁ ଆଜି ଜଲ୍ଦି ସରୁଛି ଦେଖିବା ପୁରା ଆଜି ସଜେଇକି ତ ଦୁଇଟାଙ୍କ ପ୍ଲେଟ୍ ଆଣିଛୁ ଛୁଇଁ ବେସର ଲାଗିକି ଅଛି ପୁରା ଶୁଖା ଭଜା ହେଇଛି ଛୁଇଁ ବେସର ଆଉ ମାଛ ବି ଆମର ବେସର ଦିଆହେଇଛି ନିଜେ କରିବାକୁ ପଡ଼ିଛି ନିଜେ କରିଛୁ ଆଉ ନିଜେ ଆମର ସାଙ୍ଗ ଦୁଇ ଜଣ ବସିକି ଖାଇବୁ ତାର ମଜା ବି ଉଠେଇବୁ ଆରମ୍ଭ ହେଇଗଲା ଷ୍ଟାର୍ଟ ଆମର ଆରମ୍ଭ ହେଲା ମୋ ସାଙ୍ଗ ଫାଷ୍ଟ ନେଇଛନ୍ତି ଦେଖିବା ଜଲ୍ଦି କାହାର ପ୍ଲେଟ୍ରେ ଆମର ସରୁଛି ଆଉ ମୁଁ ମାଛ ଆଡ଼ୁ ଆରମ୍ଭ କରିଛି ଆଜି ମାଛକୁ ତ ମୁଁ ହାମଲା କରିକି ଖାଏ କାହିଁକିନା ମୋ ଫେଭରାଇଟ୍ ହେଉଛି ମାଛ କଣ୍ଟା ପେଟି ନେଲେ ବେଶୀ ବାଛିବାକୁ ପଡ଼ିବନି ମୁଁ ଜାଣିଛି ସେଥିପାଇଁ ପେଟି ମାଛ ମୁଁ ବାଛିକି ନେଇଯାଇଛି ଜଲ୍ଦି ଜଲ୍ଦି ଦାନା ନିଅ ସାଙ୍ଗ ଭାବୁଛ କ'ଣ ଅନେଇଲେ କିଛି ଲାଭ ହେବନି ପୁରା ସ୍ପିଡ଼ ଖାଅ ଚ୍ୟାଲେଞ୍ଜ ଉପରେ କଥା ଦପେଇ ଦପେଇ ଖାଉଛ ମଜା କ'ଣ ନେବ ତାର ଉଡ଼େଇକି ଖାଇଦେବ ଉଡ଼େଇ ଝାମ୍ପିକି ନେଇଯିବ ଦେଖିପାରୁଥିବେ ସାଙ୍ଗମାନେ ମୋ ସାଙ୍ଗର ପ୍ଲେଟ୍ରୁ କିଛି ବି ସରିନାହିଁ ଆଉ ମୋର ସରି ଆସିଲାଣି କାହିଁକିନା ଚ୍ୟାଲେଞ୍ଜ ଉପରେ କଥା ଛାଡ଼ିବୁନୁ ଜାନ୍ ଯାଉ କିନ୍ତୁ ମାନ ଥାଉ ସେଇଭଳିଆ କଥା କିନ୍ତୁ ଖାଇବାରେ ନୋ କମ୍ପ୍ରମାଇଜ୍ ଆଉ ମାଛ ବେସର ଛୁଇଁ ବେସର ହେଇଛି ମାନେ ମୋର ତ କହିବାର କିଛି ନାହିଁ ଆଉ ପୁରା ଦବେଇ ନେଇଯିବି ଆଉ ତାପରେ ମାଛ ସାଙ୍ଗକୁ ହାମଲା ମୋର ତ ଆଗେ ଆଉ Oh, no. ମାଛ ଭଜା ମୋ ସାଙ୍ଗ ପାଇଁ ନେଇକି ଆସିକି ଖାଇଦେଉଛି ମୋର ସରିଗଲାଣି ମୋ ସାଙ୍ଗ ନ ଖାଇଲେ ହେବନି ସେଥିପାଇଁ ମୋ ସାଙ୍ଗର ନେଇ ଆଇଲି ଆଉ ମୋ ସାଙ୍ଗ କହୁଛନ୍ତି ଖାଇଦିଅ କିଛି ଅସୁବିଧା ନାହିଁ କାହିଁକିନା ତାଙ୍କ ଜଲ୍ଦି ସରିଯିବ ନା ଜଲ୍ଦି ଖାଇଦିଅ ସରିଯାଉ ମୋ ସାଙ୍ଗ କହୁଛନ୍ତି ଖାଇଦିଅ ମୋର ଜଲ୍ଦି ସରିଯାଉ ନହେଲେ ହାରିଯିବି ମୋ ସାଙ୍ଗ କହୁଛନ୍ତି ତ ସେଥିପାଇଁ ମୁଁ ତାଙ୍କର ମାଛ ପିସ୍ଟା ଖାଇଦେଲି ହଉ ଛୁଇଁକି ଚୋବେଇ ତା ରସ ପୁରା ନିଗାଡ଼ିକି ତଳେ ପକେଇଲା ଯାଙ୍କ ମୋତେ କ'ଣ ଶାନ୍ତି ମିଳୁଛି ଛୁଇଁକି ପୁରା ଦାନ୍ତରେ ରସି ଦେଉଛି ତରତରେ ଖାଇବାକୁ ପଡ଼ୁ ମୋ ସାଙ୍ଗର ସରିନି ପ୍ଲେଟ୍ ପୁରା ଅଛି ସେମିତି ଦେଖ ମୋର ଆଉ କିଛି ନାହିଁ ଆଉ କେତେ ଘଣ୍ଟା ଲାଗିବ ସାଙ୍ଗ 10-15 ମିନିଟ୍ ଆଉ 10-15 ମିନିଟ୍ ହଁ ସାର କେତେ ଜଲ୍ଦି ଖାଉଛ ଖାଅ ସରେଇ ପାଇଲେନି ହାରିଗଲେ ମୋ ସାଙ୍ଗ ହାରିଗଲେ ବୁଝିପାରିଲ ଆଉ ଭାଇ ଆପଣମାନେ ତାର ଇଏ କରିବେ ଆଉ ଭିଡ଼ିଓଟା ବନେଇଥିବେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ